ଦେଖନ୍ତୁ, ଆମେ ସକାଳବେଳି ଜେପି ନଡ୍ଡାଙ୍କ ସହିତ ସାକ୍ଷାତ କଲୁ ଏବଂ ଅପରାହ୍ନ 5ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କଲୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ଦୁଇ ନେତା ଆମକୁ କାଫି କାଫି ଉତ୍ସାହିତ କଲେ, ଆଉ ତାଙ୍କର ପ୍ରେରଣା ଉତ୍ସାହିତକୁ ଧରିକିରି ଆମେ ଓଡ଼ିଶା ଯାଉଛୁ, ଆଉ ଓଡ଼ିଶାରେ ବିଜେପି କାମକୁ ଆହୁରି କ୍ଷିପ୍ରତର କରିବ। ରଣନୀତିଟା କେବେ ସାର୍ବଜନିକ କରାଯାଏ କି? ରଣନୀତି ଯେଉଁ କ'ଣ ହେଲା କ'ଣ ନାହିଁ ଆଲୋଚନାରେ କ'ଣ ହେଲା ଏସବୁ ଗୁଡ଼ାକ ଡିଟେଲ୍ସ ପବ୍ଲିକ ପାଇଁ ନୁହେଁ। ତ ଆମେ ଖାଲି ଦୁଇ ଜଣଙ୍କ ସହିତ ଭେଟିକିରି ଆମେ ଖୁବ୍ ଉତ୍ସାହିତ ଅଛୁ ଏବଂ ଆମେ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ କରି ଆମେ ଦଳର ସଂଗଠନକୁ ଆଉ ବ୍ୟାପକ କରିବୁ। ଯାଇପାରନ୍ତି ପ୍ରଧାନମନ୍ତ୍ରୀ, ସଭାପତି ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ ସମସ୍ତେ ଯିବେ। ନାଇଁ, ତାରିଖଟା ପୋଷ୍ଟପୋନ୍ ହେଇଛି, ଯେତେବେଳେ ଆଉ ଥରେ ତାରିଖ ହବ ପାର୍ଲାମେଣ୍ଟ ଅଧିବେଶନ ପରେ ଆଉ ଗୋଟେ ତାରିଖ ହବ। ଦେଖନ୍ତୁ, ସେଇଟା ତ ଫିଲ୍ଡ ୱାର୍କ ସେ ଯୋଜନାକୁ ଅପହରଣ କରିବା ପାଇଁ ଚେଷ୍ଟା କରିବ, ଆମେ ତାର ପ୍ରତିରୋଧ କରିବୁ। ଏଇଟା ତ ନାଇଁ, ସେ ଦିଗରେ ଏସବୁ ଜାଗାରେ ଏତେ ବଡ଼ ବଡ଼ ଜାଗାରେ ଏସବୁ କଥା ଗୋଟେ ଛୋଟ କଥା ଆଲୋଚନା କରାଯାଏନି। ଏଇଟା ଗ୍ରାସରୁଟ୍ ଲେଭେଲ୍ର ୱାର୍କ, କେଉଁ ଜାଗାରେ ସେ ଆମର ନେଉଛି ତାକୁ ସେଇ ଜାଗାରେ ବିରୋଧ କରିବାର ଅଛି, ଏବଂ ସେଇ ଜାଗାରେ ବିରୋଧ କରିକିରି ତା ସେମାନେ ପ୍ରକୃତରେ ଯେଉଁ ହିତାଧିକାରୀମାନଙ୍କୁ ବୁଝେଇବାର ଅଛି ଯେ ନାଇଁ ଏଇଟା କେନ୍ଦ୍ରୀୟ ଯୋଜନା। କାଫି ବିଧାୟକମାନେ ତ ଆମେ ଦୁଇ ଜଣ ଅଛୁ ଏଠି, ତିନି ଜଣ ଆସିଥିଲୁ କୁସୁମ ଟେଟେ, ବାକିମାନେ ସବୁ ଆସୁଛନ୍ତି ବସରେ, ପଚାରିବେ ସମସ୍ତଙ୍କୁ, କାଫି ଉତ୍ସାହିତରେ ଅଛନ୍ତି। ତିନିଟା ରାଜ୍ୟର ବିଜୟ ଲାଭ କଲେ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, କିନ୍ତୁ ତିନିଟା ରାଜ୍ୟ ସହିତ ସମ୍ପର୍କ ନାହିଁ। ଯେଉଁ ରାଜ୍ୟରେ ଆମେ ରହୁଛୁ ସେଇ ରାଜ୍ୟ ଓଡ଼ିଶା ପ୍ରଦେଶ, ସେ ରାଜ୍ୟରେ ଆମେ କେମିତି ଆଗାମୀ ଦିନରେ ସରକାର କରିବୁ ସେଟା ହେଉଛି ସବୁଥିରୁ ବଡ଼ କଥା। ଆମକୁ ଆଶୀର୍ବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।